ବଢୁଛି ଖରା, ଜମୁଛି ତାଳସଜ ବେପାର। ରୁଦ୍ରତାପ ବଢୁଥିବା ବେଳେ ରାସ୍ତା କଡ଼ରେ ଜମୁଛି ତାଳସଜ ବେପାର। ଗ୍ରୀଷ୍ମ ପ୍ରବାହ ସମୟରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ତାଳସଜର ଆସର। ରାଜଧାନୀର ସିଆର୍ପି ଛକ ଏବଂ ଅନ୍ୟ ସ୍ଥାନରେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ ଆସି ତାଳସଜ ବେପାର କରୁଛନ୍ତି ବେପାରୀ। ଖରାଦିନେ କେବଳ ବିକ୍ରି ହେଉଥିବା ଏହି ତାଳସଜର ମଜା ନେଉଛନ୍ତି ରାଜଧାନୀବାସୀ। ସବୁ ରାଜଧାନୀବାସୀ ପାଇପାରୁଛନ୍ତି, ସେମାନେ ଆଣିକି ଗାଁରୁ କଲେକ୍ସନ କରି ବହୁତ କଷ୍ଟ ମେହନତ ଯୋଗ ଅନୁସାରେ ସେ ପରିଶ୍ରମ କରୁଛନ୍ତି, ତା ପ୍ରାପ୍ତି ସେ ପାଉନଥିବେ, କିନ୍ତୁ ଆମେ ଖୁସି ହେଉଛୁ ରାଜଧାନୀରେ ରହିକି ଗାଁ ଫଳ ଟିକେ ଗାଁ ଜିନିଷ ଟିକେ ପାଉଛୁ, ତା ପାଇଁକି ପଇସା କିଛି ନୁହେଁ। ଯେଉଁ ଲୋକମାନେ ଆଜିକାଲି ସବୁ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ଥଣ୍ଡା ପାନୀୟ ଜଳ ଏସବୁ ପିଉଛନ୍ତି, ଯେଉଁଟା ଦେହ ପାଇଁ ହିତକର ନୁହେଁ। ଏଇ ଯେଉଁ ପୁରୁଣା ଯେଉଁ ଆମର ଫଳ ସବୁ ଥିଲା ଲୋକମାନେ ଧୀରେ ଧୀରେ ଭୁଲିଗଲାଣି, ତାଳ କ'ଣ ଲୋକ ଭୁଲିଗଲାଣି, କିନ୍ତୁ ଯେଉଁଟା ଖାଇଲେ ସ୍ୱାସ୍ଥ୍ୟ ପାଇଁକି ଭଲ, ବହୁତ ମିନେରାଲ୍ସ ମିଳିବ ଆଉ ବଡିରେ ୱାଟର କଣ୍ଟେଣ୍ଟସ୍ ବି ରହିବ ସେଥିରେ, ତେଣୁ ଏ ବହୁତ ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଗ୍ରୀଷ୍ମ ପ୍ରବାହକୁ ତାଳସଜର ମଜା, ଏଥିରେ ଜଳୀୟ ଅଂଶ ବେଶୀ ଥିବାରୁ ଖରାଦିନେ ରହିଥାଏ ବହୁତ ଚାହିଦା। ସେଇଥିପାଇଁ ତ ଆଜି କିମ୍ବା କାଲି ନୁହେଁ, ଦୀର୍ଘ ଦିନ ହେବ ଏହି ବେପାରୀମାନେ ରାଜଧାନୀରେ ଏହି ତାଳସଜର ବେପାର କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏହି ଗ୍ରୀଷ୍ମ ଋତୁରେ 3 ମାସରେ ସେମାନେ ରାଜଧାନୀରେ ଏହି ବେପାର କରୁଥିବା ବେଳେ ପ୍ରତ୍ୟେକ ବର୍ଷ ରାଜଧାନୀବାସୀ ଏହାକୁ ବେଶ ପସନ୍ଦ କରୁଥିବା ଜଣେ ବ୍ୟବସାୟୀ କହିଛନ୍ତି। ମୁଁ ଦୀର୍ଘ 30 ବର୍ଷ ହେଲାଣି ଏ ଜାଗାରେ, ମୁଁ ତାଳ ବିକ୍ରି ସରିଲାଣି, ଲୋକମାନେ ସମସ୍ତେ ମୋ କତୁରୁ ତାଳ ନିଅନ୍ତି। କେବଳ ହେଲା ସିଜିନ୍ ବେପାର, ଆଉ ସିଜିନ୍ ବର୍ଷା ସିଜିନ୍ ପରେ ଆଉ ଲୋକମାନେ ତାଳ ଆଉ ଖାଇବେ ନାହିଁ, କେବଳ ହେଲା ଖରାଦିନ ପାଇଁ ନଷ୍ଟ ପାଇଁ ଖାଆନ୍ତି ଆଉ। ହଁ, ବେପାର ତ ମୋତେ ଏଠି ସବୁ ଭଲ ବେପାର ହୁଏ ଏଠି, ଆଉ ଏଇ ବ୍ୟତୀତ ସିଆର୍ପି ଛକ ଛଡ଼ା ଆଉ କେଉଁ ଜାଗାରେ ବେପାର ଭଲ ହୁଏନି। ଉଦୁଦିଆ ଖରାବେଳେ ତାଳସଜର ମଜା ନିଆରା, ସେଇଥିପାଇଁ ତ ଅନେକ ଖରାଦିନେ ଚାହିଁ ବସିଥାନ୍ତି ତାଳସଜକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।